ରାଜ୍ୟ ସରକାରଙ୍କ ବଡ଼ ଘୋଷଣା, ଆସିଲା ନୂଆ ଯୋଜନା। ସୁଭଦ୍ରା ଯୋଜନା ପରେ ଆଉ ଏକ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏଣିକି ଝିଅ ବାହାଘର ପାଇଁ ସହାୟତା ଦେବେ ରାଜ୍ୟ ସରକାର। ରାଜ୍ୟରେ ଆରମ୍ଭ ହେବ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା। ଗରିବ ପରିବାରର ଝିଅଙ୍କ ବିବାହ କରିବେ ରାଜ୍ୟ ସରକାର। ଏଥିପାଇଁ ବଜେଟ୍ରେ ପୂର୍ବରୁ ସ୍ୱତନ୍ତ୍ର ବ୍ୟୟ ବରାଦ ବି କରିଥିଲେ ରାଜ୍ୟ ସରକାର। କନ୍ୟା ସନ୍ତାନ ଏକ ଆଶୀର୍ବାଦ, ବୋଝ ନୁହେଁ ଏବଂ ଆମେ ସେମାନଙ୍କୁ ସେମାନଙ୍କ ସ୍ୱପ୍ନ ପୂରଣ କରିବା ପାଇଁ ସମ୍ମାନ ଏବଂ ସଶକ୍ତ କରିବା ଉଚିତ ବୋଲି କହିଛନ୍ତି ରାଜ୍ୟ ସରକାର। ବେଳେବେଳେ ଗରିବ ପରିବାରମାନେ ନିଜ ଝିଅମାନଙ୍କୁ ସମ୍ମାନର ସହ ବିବାହ କରାଇବା ଆର୍ଥିକ ଦୃଷ୍ଟିରୁ ଅସହାୟ ହୋଇପଡ଼ନ୍ତି। ଏଥିପାଇଁ ସରକାର ଏକ ନୂଆ ଯୋଜନା ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଆରମ୍ଭ କରିଛନ୍ତି। ଝିଅ ବିବାହ କଲେ ସରକାର ମୋଟ 51,000 ଟଙ୍କାର ଆର୍ଥିକ ସହଯୋଗ କରିବେ। 2030 ଯାଏ ପରିବାରର ଗୋଟିଏ ଝିଅ ବାହାଘର ପାଇଁ ମିଳିବ ଟଙ୍କା। ଘରେ ଦୁଇ କିମ୍ବା ଦୁଇରୁ ଅଧିକା ଝିଅ ଥିଲେ ଜଣଙ୍କୁ ହିଁ ଏହି ସରକାରୀ ଯୋଜନାରେ ସାମିଲ କରାଯାଇପାରିବ। ତେବେ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ପାଇଁ ନିର୍ଦ୍ଦିଷ୍ଟ ବୟସ ସୀମା ମଧ୍ୟ ଧାର୍ଯ୍ୟ କରିଛନ୍ତି ରାଜ୍ୟ ସରକାର। ଏହି ଯୋଜନାର ଲାଭ ଉଠାଇବାକୁ ହେଲେ କନ୍ୟାର ବୟସ 18ରୁ 35 ବର୍ଷ ମଧ୍ୟରେ ହେଇଥିବା ଆବଶ୍ୟକ। 35 ବର୍ଷରୁ ଊର୍ଦ୍ଧ୍ୱ ଯଦି କୌଣସି ଝିଅ ବିବାହ କରୁଛନ୍ତି, ତେବେ ଏହି ଯୋଜନାର ଲାଭ ଉଠାଇ ପାରିବେ ନାହିଁ। ସେହିଭଳି ବର ବା ପୁଅର ବୟସ 21ରୁ 35 ବର୍ଷ ମଧ୍ୟରେ ହୋଇଥିବା ଜରୁରୀ। କେବଳ ସେତିକି ନୁହେଁ, ବିଧବା ପୁନର୍ବିବାହ ପାଇଁ ମଧ୍ୟ ମିଳିବ ଆର୍ଥିକ ସହାୟତା। ଏଥିପାଇଁ ଗାଇଡଲାଇନ୍ ଜାରି କରିଛନ୍ତି ରାଜ୍ୟ ସରକାର।